ମଧୁମେହ ରୋଗୀମାନଙ୍କ ପାଇଁ ଭିଟାମିନ୍ ଡି କ'ଣ ପାଇଁ ଜରୁରୀ, ତେବେ ବିଷୟରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମଧୁମେହ ରୋଗୀମାନେ ରୋଗର ଉପଚାର ଲାଗି ଅନେକ ପ୍ରକାର ଉପାୟ ଅବଲମ୍ବନ କରିଥାନ୍ତି। କେହି କେହି ନାନା ରକମର ଔଷଧ ସେବନ କରିଥାନ୍ତି ତ ପୁଣି କେହି ପ୍ରକୃତ ଚିକିତ୍ସା ପଦ୍ଧତିକୁ ଆପଣେଇଥାନ୍ତି। ତେବେ କମ୍ ଲୋକ ଜାଣନ୍ତି ଯେ ଏହି ରୋଗକୁ ନିୟନ୍ତ୍ରଣ ରଖିବା ପାଇଁ ଭିଟାମିନ୍ ଡି ଜରୁରୀ। ଭିଟାମିନ୍ ଡିର ସବୁଠାରୁ ଉତ୍ତମ ସ୍ରୋତ ହେଲା ଖରା ବା ସୂର୍ଯ୍ୟକିରଣ। ଏବେ ଆସନ୍ତୁ ଜାଣିବା ଭିଟାମିନ୍ ଡି ଗ୍ରହଣ କଲେ ମଧୁମେହ ରୋଗୀମାନଙ୍କୁ କି କି ଫାଇଦା ମିଳିଥାଏ। ତେବେ ପ୍ରଥମରେ ମଧୁମେହ ରୋଗୀମାନେ ଭିଟାମିନ୍ ଡି ନେଲେ ଏହାଦ୍ୱାରା ଏହା ନିୟନ୍ତ୍ରଣ ଭିତରେ ରହିଥାଏ ଏବଂ ଏହାର ବଢ଼ିବାର ଆଶଙ୍କା କମ୍ ଥାଏ। ତେବେ ରକ୍ତରେ ଯଦି ଭିଟାମିନ୍ ଡି ରହେ ତେବେ ମଧୁମେହ ରୋଗ ହେବାର ଆଶଙ୍କା 24% ହ୍ରାସ ପାଇଥାଏ। ଭିଟାମିନ୍ ଡି ହେତୁ ରୋଗୀମାନଙ୍କର ବ୍ଲଡ଼ ସୁଗାରର ସ୍ତର ନିୟନ୍ତ୍ରିତ ରହିଥାଏ। ତେବେ ଏହି ଭିଟାମିନ୍ ଡି ସେବନ ଫଳରେ ମଧୁମେହ ରୋଗ ବ୍ୟତୀତ ହୃଦରୋଗ ଓ ରକ୍ତଚାପ ଭଳି ରୋଗରୁ ମଧ୍ୟ ସୁରକ୍ଷା ମିଳିଥାଏ। ଏକ ଅନୁସନ୍ଧାନରୁ ଜଣାଯାଇଛି ଯେ ଯେଉଁମାନେ ନିୟମିତ ରୂପେ ଭିଟାମିନ୍ ଡି ଗ୍ରହଣ କରନ୍ତି ସେମାନଙ୍କଠାରେ ମଧୁମେହ ରୋଗ ହେବାର ଆଶଙ୍କା ଖୁବ୍ କମ୍। ତେବେ ଭିଟାମିନ୍ ଡି ସେବନ କଲେ ରକ୍ତହୀନତା, ଶାରୀରିକ ଦୁର୍ବଳତା, ଥଣ୍ଡା, ସର୍ଦ୍ଦି ରୋଗର ଆଶଙ୍କା ନଥାଏ। ତେବେ ଭିଟାମିନ୍ ଡି ଦ୍ୱାରା ବହୁତ ପ୍ରକାର ରୋଗରୁ ମଧ୍ୟ ଆମେ ରକ୍ଷା ପାଇଥାଉ। କେବଳ ମଧୁମେହ ରୋଗକୁ ଏହା ନିୟନ୍ତ୍ରଣ ରଖେ ନାହିଁ, ତା ସହିତ ବହୁତ ରୋଗକୁ ମଧ୍ୟ ସେ ନିୟନ୍ତ୍ରଣ କରିଥାଏ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।